ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କ'ଣ ନା ଅଥ ଚିତ୍ତಂ ସମାଧାତୁମ୍ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁ ଧନଞ୍ଜୟ ଅଭ୍ୟାସେପ୍ୟସ ମର୍ଥୋସି ମତ୍କ ମର୍ପର ମୋଭାବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧି ମବାପ୍ସ୍ୟସି। ଦେଖ, ଆର ଅର୍ଥ କ'ଣ ନା ଯେବେ ଏକାନ୍ତ ଭାବେ ତୋ ମନ ମୋ ଠାରେ ସ୍ଥାପି ନ ପାରୁ, ଭଗବାନ କହୁଛନ୍ତି, ତୁ ଯଦି ଏକାନ୍ତ ମାନେ ଏକା ବେଳେ ଏକା ଥରକେ ତୁ ଯଦି ମୋ ଠାରେ ତୋ ମନକୁ ସ୍ଥାପି, ମାନେ ମତେ ତୁ ନ ଦେଇ ପାଇଲୁ ବା ସ୍ଥାପି ନ ପାଇଲୁ, ତେବେ ତୁ କ୍ରମେ ଅଭ୍ୟାସ କରିଲେ ହେଇଯିବ। ଭଗବାନ କେତେ ସୁନ୍ଦର ଭାବେ ସବୁ ବୁଝାଉଛନ୍ତି ଦେଖ। ମାନେ ତୁ କ୍ରମେ ଅଭ୍ୟାସ କର, ମାନେ ଅଭ୍ୟାସ ବଳରେ ସବୁ ହବ। ତୁ ଅଭ୍ୟାସ କର, ତୁ ଏଇଟା କରିପାରିବୁ। ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୁଏ। ଯେବେ ଅଭ୍ୟାସ କରି ନ ପାରୁ, ତେବେ ମୋ ପ୍ରୀତି ପାଇଁ କର୍ମ କର। ଭଗବାନ କହୁଛନ୍ତି, ତୁ ଏଇଆ କର। ଭଗବାନ କହୁଛନ୍ତି, ତୁ ଅଭ୍ୟାସ କର, ତୋ ଦେହ ମନ ମତେ ଦବୁ, ଆଖିକି ଏମିତି ବୁଝିକିରି ମତେ ଚିନ୍ତା କରିବୁ, ଭଜିବୁ, ଏମିତି କର। ଯଦି ଏମିତି ବି ତୁ ନ କରିପାରୁଛୁ, ତାହେଲେ ମୋ ନ କରିପାରୁ, ତାହେଲେ ମୋ ପ୍ରୀତି ପାଇଁ କର୍ମ କର। ମାନେ ମୁଁ ଯୋଉଥିରେ ଖୁସି ହେବି, ତୁ ସେଥିପାଇଁ ବି କର୍ମ କର। ଦିଟା ବାଟ ଦେଲେ ଭଗବାନ। କଣ ଦେଲେ ନା ତୁ ଅଭ୍ୟାସ କରିକିରି ମତେ ଡାକେ, ଆଉ ଯଦି ସେମିତି ନ କରିପାରୁଛୁ, ତାହେଲେ ତାହା ଏବେ କହୁଛି ଶୁଣୁ। କଣ ନା ମୋ ମହିମାକୁ ଶୁଣିବୁ। ମୋ ମହିମାକୁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ଏହା ମଧ୍ୟରୁ ଯାହା କର ସିଦ୍ଧ ହେବ। ଭଗବାନ କହୁଛନ୍ତି, ତୁ ଅଭ୍ୟାସ କରିକିରି ମତେ ତୋ ଦେହ ମନ ଦେ, ମତେ ଡାକେ, ମୋର ଭକ୍ତ ହ। ଆଉ ଯଦି ସେମିତି ନ କରିପାରିବୁ, ମୋ ପ୍ରୀତି ପାଇଁ ତୁ କର୍ମ କର। ମୋ ପ୍ରୀତି ପାଇଁ କର୍ମ କଣ ନା ମୋ ମହିମାକୁ ତୁ ଶୁଣିବୁ। ମୁଁ ଯୋଉ ଯୋଉ ସବୁ ମୋର ମହିମା ଗାରିମା ସବୁ କରିଛି, ଯେତେ ଯୋଉ ସବୁ ଅବତାର ନେଇଛନ୍ତି, ସେ ସବୁ ଭଗବାନଙ୍କ ମହିମା, ତାକୁ ସବୁ ଶୁଣିବ, ଦେଖିବ, ଚିନ୍ତା କରିବ। ଦେଖ, କହିଛନ୍ତି ମୋ ଶ୍ରବଣ ଶୁଣିବ, କୀର୍ତ୍ତନ ମାନେ ଭଜନ କରିବ, ସ୍ମରଣ ମାନେ ମନେ ମନେ ଭାବିବ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ଏହା ମଧ୍ୟରୁ ଯାହା କଲେ ସିଦ୍ଧ ହବ। ତୁ ଗୋଟି ଯଦି ଆମେ ଖାଲି ଶୁଣିଆ, ଆମେ ସବୁ କରିପାରିବାନି, କିନ୍ତୁ ଯଦି ଶୁଣିଆ ଭଗବାନଙ୍କ କଥା, ଖାଲି ଶୁଣିଆ, ଭଗବାନଙ୍କ କୀର୍ତ୍ତନ ଟିକେ କରିବା, ଆଉ ଆଖି ବୁଜି ଟିକେ ଭଗବାନଙ୍କ କଥା, ହଁ, ରାମ ଅବତାରରେ ସିଏ ଏମିତି କରିଥିଲେ, କେତେ ଅସୁରଙ୍କୁ, କେତେ ଇଏକୁ ସବୁ ମାରିଥିଲେ, ସୀତା ମାତାଙ୍କୁ ନେଇଥିଲେ, ଏମିତି କେତେ, ସେ ଖାଲି ସେତିକି ନୁହଁ, ଆଉ ଶ୍ରୀକୃଷ୍ଣଙ୍କ ଅବତାରରେ, ତାପରେ ଆଉ ଯେତେ କଛପ, ଯେତେ ଅବତାର ଭଗବାନଙ୍କ ଅଛି, ସବୁ ଅବତାରକୁ ବା ଭଗବାନଙ୍କ ଲୀଳାକୁ, ରାବଣକୁ ଏମିତି ମାରିଥିଲେ, ଏମିତି ମାନେ ଭଗବାନଙ୍କର ଯେଉଁଟିକ କଣ ସେ ଯାହା ସବୁ କରିଛନ୍ତି ପୁଣ୍ୟ କାମ, ସେଇ ସବୁ କଥାକୁ ଭଗବାନଙ୍କର ଆମେ ଯଦି ଚିନ୍ତା କରିବା, ସ୍ମରଣ କରିବା, ତାହେଲେ ଭଗବାନ ଖୁସି ହେବେ। ଭଗବାନ କହୁଛନ୍ତି, ମୋ ପ୍ରୀତି ପାଇଁ କର୍ମ କର। ମୋ ପ୍ରୀତି କଣ ନା ମୋ ମୋ ମହିମାକୁ ଯଦି ଶୁଣିଲୁ, କୀର୍ତ୍ତନ କଲୁ, ସ୍ମରଣ କଲୁ, ତାହେଲେ ମୁଁ ଖୁସି ହେବି। ଯେବେ ମୋ ଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର ସମର୍ଥ ନୋହୁ, କହେ ମୁହିଁ, ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେବେ ଅଭ୍ୟାସେ ନ ପାରିବୁ, ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି, ନବ ପ୍ରକାରେ ଅଟେ ସେହି। ଜୟ ଜଗନ୍ନାଥ।